22 ଅଗଷ୍ଟ 2024 ସମୁଦ୍ର ମଝିରେ ବୁଡ଼ିଗଲା ଏକ କାର୍ଗୋ ସିପ୍। କିନ୍ତୁ କାହିଁକି ସିପ୍ ବୁଡ଼ିବା ପଛରେ କାରଣ କ'ଣ? ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଏକ ବିଶାଳ କାର୍ଗୋ ସିପ୍, କିନ୍ତୁ ବେ ଅଫ୍ ବେଙ୍ଗଲ ମଝିରେ ହଠାତ୍ ଏହାର କମ୍ୟୁନିକେସନ୍ ବନ୍ଦ ହୋଇଗଲା। କିଛି ସମୟ ପରେ ଜଣାପଡ଼ିଗଲା MV ଓସେନ୍ ୱିନର ସମୁଦ୍ରରେ ବୁଡ଼ି ଯାଇଛି। ସିପ୍ଟି ଓଡ଼ିଶାର ପାରାଦୀପ କୋଷ୍ଟରୁ ପ୍ରାୟ 240 ନଟିକାଲ ମାଇଲ୍ସ ଅର୍ଥାତ୍ ପ୍ରାୟ 444 କିଲୋମିଟର ଦୂରରେ ବୁଡ଼ିଲା। ସିପ୍ଟର ପାରାଦୀପ ପୋର୍ଟରୁ ଆଇରନ୍ ଓର୍ ଫାଇନ୍ସ ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିଲା। ସିପ୍ରେ ମୋଟ 24 ଜଣ କ୍ରିଉ ମେମ୍ବର ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଚାଇନିଜ୍ ଥିଲେ, 3 ଜଣ म्यांमारର ଥିଲେ ଆଉ ଜଣେ ବାଂଲାଦେଶୀ ଥିଲେ। ସିପ୍ଟି ବୁଡ଼ିବା କିଛି ସମୟ ମଧ୍ୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଆଉ ଇଣ୍ଡିଆନ୍ ନେଭି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଥିଲେ। 2 ଜଣଙ୍କୁ ରେସ୍କ୍ୟୁ କରିଥିଲେ ଆଉ 22 ଜଣଙ୍କର ପତା ଏପର୍ଯ୍ୟନ୍ତ ମିଳିନାହିଁ। ଏହି ସିପ୍ର ନାମ ଥିଲା MV ଓସେନ୍ ୱିନର, ଯାହା 1998ରେ ତିଆରି କରାଯାଇଥିଲା ଆଉ ଏହାର ଲମ୍ବ ଥିଲା 225 ମିଟର ଆଉ ଚଉଡ଼ା ଥିଲା 32 ମିଟର। ଏହାର ୱେଟ୍ କାପାସିଟି ଥିଲା 72,928 ଟନ୍, ଅର୍ଥାତ୍ ଏହା ପ୍ରାୟ 2ଟି ଫୁଟବଲ ଫିଲ୍ଡ ଠାରୁ ଅଧିକ ଲମ୍ବ ଏକ ବିଶାଳ ବଲ୍କ କ୍ୟାରିୟର ଥିଲା। ତାହେଲେ ଏତେ ବଡ଼ ସିପ୍ ବୁଡ଼ିବାର କାରଣ କ'ଣ? ସିପ୍ର ଟେକ୍ନିକାଲ ଫେଲିୟର ହୋଇପାରେ, ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ହୋଇପାରେ, କାର୍ଗୋ ରିଲେଟେଡ୍ ଷ୍ଟେବିଲିଟି ଇସ୍ୟୁ ହୋଇପାରେ, କିମ୍ବା ବ୍ୟାଡ୍ ୱେଦର ବି ହୋଇପାରେ, କିମ୍ବା ଅନ୍ୟ କୌଣସି ମେରିଟାଇନ୍ ଏମର୍ଜେନ୍ସି ହୋଇପାରେ। ଏଗୁଡ଼ିକ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ତାହେଲେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ପାଇଁ ଏତେ ବଡ଼ ସିପ୍ ପାଣିରେ ବୁଡ଼ିଗଲା? ନିଶ୍ଚୟ କମେଣ୍ଟ କରି କହିବେ।